ଅମାନିଆ ଲୁହ ଯେତେ ବୁଝାଇଲେ ବି ଆଖିରୁ ବହିଯାଉଛି। ବୋଲୁ କ'ଣ ମାନୁଛି, କେମିତି ବା ଭୁଲିବେ, ସେ ପରା ମଥାର ସିନ୍ଦୁର ଥିଲେ। ଆଜି ଦୀପଟିଏ ହୋଇ ଜଳୁଛନ୍ତି ଅରିନ୍ଦମ। ଖବର ପଛରେ ଦୌଡ଼ି ଦୌଡ଼ି ଦିନେ ସମସ୍ତଙ୍କୁ ଅଲବିଦା କହିଥିଲେ ଓଟିଭିର ଯୁବ ସାମ୍ବାଦିକ ଅରିନ୍ଦମ ଦାସ। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ସାରା ଓଡ଼ିଶା ଆଜି ତାଙ୍କୁ ମନେ ପକାଉଛି। ଭୁବନେଶ୍ୱର ଓଟିଭି କାର୍ଯ୍ୟାଳୟରେ ମଧ୍ୟ ଅରିନ୍ଦମଙ୍କ ସ୍ମୃତିଚାରଣ କରିଛନ୍ତି ସହକର୍ମୀ। ସାମ୍ବାଦିକ ଭାବେ ତାଙ୍କ କର୍ତ୍ତବ୍ୟ ନିଷ୍ଠତା, ସାହସିକତା ଆଉ ନିର୍ଭୀକ ରିପୋର୍ଟିଂ କଥା ମନେ ପକାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସହକର୍ମୀମାନେ। ପ୍ରତିକୂଳ ପରିସ୍ଥିତିରେ ସେ ସବୁବେଳେ ଆଗରେ ଥିଲେ। ଲମ୍ବା ସମୟ ଧରି ତାଙ୍କ ସହ ବୃତ୍ତିଗତ ଆଉ ବ୍ୟକ୍ତିଗତ ଭାବେ ଜଡ଼ିତ ଥିବା ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ରଙ୍କ ସମେତ ଅନ୍ୟ ବରିଷ୍ଠ କର୍ମକର୍ତ୍ତା ଅରିନ୍ଦମଙ୍କ ସହ ନିଜ ନିଜ ଅନୁଭୂତିକୁ ମଧ୍ୟ ବଖାଣିଥିଲେ। ଯାହା ବି କରିକି ଯାଇଛି, ଯେଉଁମାନେ କାମ କରିକି ଯାଇଛନ୍ତି, ତାକୁ ଏଣ୍ଟାୟର ଓଡ଼ିଶା ଲୋକ ଝୁଲୁଛନ୍ତି। ସୋସିଆଲ ମିଡ଼ିଆ କୁହନ୍ତୁ ବା ଆମକୁ ନର୍ମାଲି ମଧ୍ୟ ଯାହା ସବୁ ଲୋକମାନେ ବର୍ଷ ତମାମ ପଢ଼ୁଛନ୍ତି, ତା'ର ଗତ 13 ତାରିଖ ଯେଉଁ ତିଥି ଅନୁଯାୟୀ 7 ବର୍ଷୀ ଗଲାଠୁ ନେଇକି ଆଜି ପର୍ଯ୍ୟନ୍ତ, ତାହିଁ ସୋଚଉଛି ଯେ ସେ ଏତିକି ଦିନରେ କ'ଣ କରିକି ଯାଉଛି। କୁହନ୍ତିନି ଲୋକେ ଯିବା ପରେ ତା'ର କର୍ମ କି ସଙ୍ଗେ ଝୁଲି ହୁଅନ୍ତି, ତ ତାହିଁ ପ୍ରକୃତ ସେ କରିକି ଯାଇଛି। ଆମେ ତ ସେ ହିରୋ ଆପଣଙ୍କ ପାଖକୁ ଆସିବା ବେଳକୁ ବା ଆମ ଗହଣକୁ ଏଠି ଓଟିଭିକି ଆସିଲା ବେଳକୁ ସେ ଗୋଟେ କ୍ରାଇମ୍ ରିପୋର୍ଟର ହେଇସାରିଥିଲା, ଦକ୍ଷ କ୍ରାଇମ୍ ରିପୋର୍ଟର ପାଖରେ ତା'ର ନାଁ ହେଇସାରିଥିଲା। ଆଉ ଖୁବ୍ କମ୍ ବୟସରେ ଆଉ ଛୋଟ ପିଲା ହେବା ହିସାବରେ ମୁଁ ଭାବୁଛି ସେ ସମୟରେ ଏତେ ସଫଳତା ଆଉ କେହି ପାଇନଥିଲି। ଆଉ ତା ଚେହେରାଟା ମଧ୍ୟ ଗୋଟେ ୟୁନିକ୍ ଥିଲା, ଗୋଟେ ପିଲାଳିଆ ଚେହେରା ଥିଲା। ନିର୍ଭୀକ ସାମ୍ବାଦିକତାର କଥା ଆସିଲେ ପ୍ରଥମେ ମନେ ପଡ଼ନ୍ତି ଅରିନ୍ଦମ। ତାଙ୍କ ନିଆରା ରିପୋର୍ଟିଂ ତାଙ୍କୁ ଅନ୍ୟଠୁ ଭିନ୍ନ କରିଥିଲା। ଇହଧାମରେ ଅରିନ୍ଦମ ସିନା ନାହାନ୍ତି, ହେଲେ ଆଜି ବି ଲୋକଙ୍କ ସ୍ମୃତିରେ ରହିଛି ତାଙ୍କ ସ୍ୱତନ୍ତ୍ର ରିପୋର୍ଟିଂ ଷ୍ଟାଇଲ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।